पाळियो राजगणिकारे पुलिस जनता खंड युद्ध घटना पहांतिया समय आंदोलनकारी घर उठाई नहीं पुलिस आंदोलन में सामिल थिबा किछि वरिष्ठ व्यक्ति किछि युवक नाबालकों भोर समय उठाई नहीं केन्द्रापड़ा पुलिस आली राजनैतिक अंचल 20-30 जन को राति अधिया गिरफ्त कर सूचना मिली तीव्र होबार लगी खरस्रोता बंचा अभियान जिद्रे अटल अंचलवासी दीर्घ दिन है आंदोलन कर केन्द्रापड़ा राजगणिकारे उत्तेजना लगि रही भारी गदारे प्रस्तावित पानी जल प्रकल्प को विरोध कर जनता पुलिस मुहांमुही होती गत काली कंपानी ट्रक हाइवा क्रेन प्रोक्लेन भंगारुजा करिथिले आंदोलनकारी पुलिस माड़े तीन जन आंदोलनकारी गुरुतर आहत होती घटना परे पूरा अंचल को पुलिस छावनी में परिणत कर तो ए बाबद्रे अधिक अपडेट पे हम सहित सीधा सड़क जोड़ी होती आम प्रतिनिधि संतोष जेना जोड़ी होती संतोष वर्तमान अपडेट कौन आसुची वर्तमान समय जहाँ सूचना आसुची 20-30 जन व्यक्ति को वर्तमान समय पुलिस राति अधिया किसी लोक उठाई एवं किसी लोक फोर घर उठाई वर्तमान सूचना मिली कि सब परिस्थित भितर गोटे कथा केवल सामना कसुची जे लोके निजर हक न्याय लड़े कले कि लोक गोटे एभली परिस्थित सामना करने को पड़ी जो लोके गिरफ होती सहित किसी नाबालकों गिरफ कर कथा सूचना आसुची या सहित जो मैंने किसी वरिष्ठ व्यक्तित्व अच्छा किसी गिरफ कर कथा कह सहित पुलिस घरे पहुंची महिला मान दुर्व्यवहार करने सहित घरे भंगारुजा घरे भंगारुजा करउंटर धमक देखते या सहित गाँ लोके धीरे धीरे एकजुट हेले जो भाव में काली जे चेतावनी देखते जे कहला जदि कौन जन को भी अरेस्ट करा जाए ताहले समस्ते उत्तेजित हेबे रक्त बहे एक प्रकार ये चैलेंज वर्तमान समय आंदोलनकारी सामने अच्छी जो पुलिस से बिना कारण से उठे नहीं बिना कारण से दंडित करक गुड़े लोक आक्रोशमूलक भाव में प्रकल्प भंगारुजा कले कि जेहेतु किसी लोक वर्तमान समय गिरफ्त कर आगामी पंथा कौन हम वर्तमान समय पुलिस एरिए छावणी में पूरा अंचल रही अपेक्षा करते कि समय पर आंदोलनरत जो मैंने आंदोलनकारी से बाहर से निश्चित भाव में संतोष वर्तमान सबुठ गुरुत्वपूर्ण कथा हूँ स्थिति को केमती आयत को अणाजी ए दिगरे प्रशासन तप्तता प्रकाश कर आवश्यकता रही संतोष बहुत बहुत धन्यवाद आपंकर तमाम सूचना कि परवर्त समय हे तो आप फेरी पारे आउ किसी अपडेट पर तो वर्तमान आम सहित जोड़ी होती खरस्रोता बचाओ संग्राम अभियान आवाहक शरत राउत आम सहित फोन में जोड़ी होती तेज श्रीजुक्त राउत आपको आलोचना को स्वागत और अर्गस न्यूज को स्वागत खास करी आपन को जानवापी चाहिए देखो आपन संग्राम करुछंती खास करी आंदोलन करुछंती दुई वर्ष हलाणी से गोटे दाबी जे रक्त देबु पछे पानी मुंदे देबु नाही किंतु देखो परिशेष वर्तमान परिणाम कौन हो आपण का आंदोलनकारी जो मैंने रही थे वर्तमान 20-30 जन को राति अधिया गिरफ्त कर बाबद कौन प्रतिक्रिया रखा चाहिए गत काली आम शुणा पाइल जिते मो भाई देह खराब अंटा प्रोब्लेम मुझे कटक नहीं आसापर आम जानलु कल रात अधरे घर प्राय दीटा तीन टा बेले जाए पुलिस बाड़े कबाट बाड़े आम आई आई सी उमाशंकर नायक एवं सहित रिहाती 50-60 जन कि 100 जन खंड स्टाफ नहीं जोर जबरदस्त आम घर कबाट बाड़े प्रथम झरका कबाट बाड़ भांगी आम घर कबाट मुख्य कबाट को गोटे पथर छेचिंट गोईठा मारी बहुत मारियापर मैंने भांगिकी घर को स्त्री लोक मैंने अच्छा स्त्री लोक मैंने कहते आम पुरुष लोक कई नहांती तेणु आम स्त्री लोक मैंने अच्छा कौन से लेडीज पुलिस न नहीं बलपूर्वक जोर जबरदस्त धस्ताधस्ती कर घर पशिंट घर पशापर स्त्री लोक मूँ धक्का मका मारी आम से आई आई सी जन ये अभद्र लोक से अभद्रचित व्यवहार गोटे भद्र लोक व्यवहार करुले भद्र लोक जानी एभली भाव में अभद्र व्यवहार करें कल मो पा धमक दे मो स्त्री की धमक दे मो भाउज मो झी मो पा छुआ धमक दे आम एनकाउंटर करू से शाला बदमाश अच्छी मैंने से शाला चोर भाया लुचुति कहीं से शाला को आम निश्चित भाव में अश्लील लांगुएज यूज कर श्रीजुक्त राउत कथ आसुच्चे वर्तमान आम जाचे खासकर ये घटना नुहे अनेक घटना ये कथा प्रमाणित तो हो राज्य सरकार पुलिस प्रशासन को निज इंगित काम करने सब प्रवर्तई था आउ सब गुंडा बारिश साजिश पुलिस प्रशासन जहाँ बारंबार चित्र देखा मिली कितु या भितर कथ आसुच्चे सरकार कहीं आपण मान सहित आलोचना करूना जे कौन वास्तव बा जदि किसी
विकल्प व्यवस्था करा जाई परबो कारण जो कथा स्थानीय लोके कहउचंती आंदोलनकारी कहउचंती जे आपनकर जहा दाबी जे खास करी चास कार्य बाधा प्राप्त हबा आ खास करी केंद्रापडा रे अनेक चासी रहिचंती जो मानको जीवन जीविका उपर प्रभाव पडिबो ताकु नै कि अंततः प्रशासन काहे कि गुरुत्व आरोप करूनी ଶୁଣନ୍ତୁ ମ୍ୟାଡ଼ାମ୍ ଏ ହେଉଛି ଟୋଟାଲି ଏ ସରକାର ହେଉଛି ପୁଞ୍ଜିପତି ମାନଙ୍କର ସରକାର କଳ କବ୍ଜା କାରଖାନାର ସରକାର ଯୋଉ ଗୋଷ୍ଠୀ ମାନଙ୍କ ସେମାନଙ୍କ ଯୋଉ ନିର୍ବାଚିତ ପ୍ରତିନିଧିର ସରକାର ନିର୍ବାଚିତ ପ୍ରତିନିଧି ଯୋଉ ମୋଟାଙ୍କର ଚାନ୍ଦା ଆଦାୟ କରିଛି କମ୍ପାନୀ ଠାରୁ ସେ ଦବା ପାଇଁ କମ୍ପାନୀକୁ ପାଣି ଦବା ପାଇଁ ସେ ଯୋଉ ବ୍ୟଗ୍ର ପ୍ରକାଶ କରୁଛନ୍ତି ଯେ ତାଙ୍କ କମ୍ପାନୀକୁ ପାଣି ଦବା ପାଇଁ ଇଏ ଯୋଉ ନିଜେ ମହିଳାମାନଙ୍କୁ ଡାକି ଗୋଟେ ମିଟିଂ କରେଇଲେ ଯେ ଆମେ ପାଣି ଦେମୁ ଜଳଦାନ ମହାଦାନ ମହତଦାନ ଆମେ କେହି ମନା କରୁନୁ ଜଳଦାନ ମହତଦାନ ବୋଲି ଆମର କୌଣସି ଉଦ୍ଦେଶ୍ୟ ନାହିଁ ଯେ ଆମେ ଗୋଟେ ଅଲଗା ଜିଲ୍ଲା କି ଅଲଗା ବାସୀଙ୍କୁ ଦବା ପାଇଁ କିନ୍ତୁ ଆମ ହକ୍ଟାକୁ ଆମେ କେମିତି ଛଡ଼େଇ ଦେବୁ କି ଆମ ହକ୍ଟାକୁ ଛଡ଼େଇ ନେଇଯିବ ଆମର ଯୋଉ ମୌଳିକ ଅଧିକାର ଅଛି ଆମେ ଯୋଉ ଚାଷ ଚାଷୀ ମାନେ ଆମେ ତା ଉପରେ ଡିପେଣ୍ଡ କରୁଛୁ ସେ ଆମର ଜୀବନ ରେଖା ଖରସ୍ରୋତା କହିଲେ ଆମ ଜୀବନ ରେଖା ସେ ଯାହାଦ୍ୱାରା କି ଆମେ ଆଜି ପର୍ଯ୍ୟନ୍ତ ଆମେ 14 ପୁରୁଷ ଧରିକି ଆମ ପିତୃପୁରୁଷ ମାନେ ସେଇ ନଦୀ ଉପରେ ନିର୍ଭର କରି ନଦୀ ଅବବାହିକାରେ ଆସି ଘରଦ୍ୱାର କରିଥିଲେ ଯିଏକି ଭଲ ଚଳିବା ପାଇଁ ଆଉ ସେଇ ନଦୀର କରାଳ ଗ୍ରାସରେ ଆମେ ମାନେ ସର୍ବସନ୍ତ ହେଇସାରିଛୁ ସେଇ ନଦୀରେ ଯେତେବେଳେ ବନ୍ୟା ଆସେ ସେତେବେଳେ କେହି ଆମ ପିଠିରେ ପଡନ୍ତି ନା ଦେଖନ୍ତୁ ଆଗାମୀ ପନ୍ଥା ଆପଣଙ୍କର କଣ ରହିବ କାରଣ 2 ବର୍ଷ ହେଲାଣି ଆପଣ ଆନ୍ଦୋଳନ କରୁଛନ୍ତି ବିରୋଧ କରୁଛନ୍ତି କିନ୍ତୁ ବର୍ତ୍ତମାନ ସରକାର ଶୁଣିବା ପାଇଁ ନାରାଜ ପୋଲିସ କହିଛି ଏନକାଉଣ୍ଟର କରିବ ଆଇଆଇସି ମୋ ଘରେ ଆସି କାଲି ଧମକ ଦେଇଯାଇଛି ମୋ ପିଲାଛୁଆଙ୍କୁ କହିଛି ତମ ଜୀବନ ତମ ଲାଇଫ ବର୍ବାଦ କରିଦେବି ମୋ ପୁଅ ଗୋଟେ ପଢୁଛି କଲେଜରେ ତାକୁ କହିଛି ତୋ ଲାଇଫ ବର୍ବାଦ ସେ କାଲି ହଷ୍ଟେଲରୁ ଆସି ତା ଫୋନଟା ନେଇଯାଇଛି ତାକୁ ପାଠ ପଢେଇବା ପାଇଁ ଦଉନାହାନ୍ତି କହିଛି ତୋ ବାପାକୁ ଏନକାଉଣ୍ଟର କରିବୁ ତମ ଲାଇଫ ସବୁ ବର୍ବାଦ କରିବୁ ଚାହିଁଲେ ତମ ଘର ପରିବାର ସମସ୍ତଙ୍କୁ ବର୍ବାଦ କରିଦେବୁ ପୋଲିସ ଏ ଯୋଉ ଧମକାରେ ଆମର ତିଳେ ମାତ୍ର କେୟାର ନାହିଁ ସେ ଏନକାଉଣ୍ଟର କରୁ ବା ଯାହା କରୁ ଗୋଟେ ଶରତ ରାଉତକୁ ଏନକାଉଣ୍ଟର କଲେ ଏଠି ଶହ ଶହ ଶରତ ରାଉତ ଜନ୍ମ ନେବେ ଆଉ ଏଇଟା ହଉଛି ବିପ୍ଳବୀ ମାଟି ଏ କନିକା ମାଟି ମୁଁ ଛୋଟବେଳୁ ଆମେ ଆନ୍ଦୋଳନ କରି ଆସିଛୁ ବିପ୍ଳବ ସଂଗ୍ରାମର ଆମ ଜୀବନ ତେଣୁ ଆମେ ଏ ପୋଲିସର ଯୋଉ ଭାଣ୍ଡଫାର୍ସ ଏ ଯୋଉ ଭାଣ୍ଡଧମକାଣ ଆମେ ୟାକୁ ଜମା କେୟାର କରୁନା ପୋଲିସ ଯାହା କରିବାର ଅଛି କରୁ କିନ୍ତୁ ଆମେ ମରିବୁ ପଛେ ଛାଡ଼ିବୁ ନାହିଁ ବିନା ବ୍ୟାରେଜରେ କୌଣସି ବୁନ୍ଦିଏ ଜଳ ଛାଡ଼ିବୁ ନାହିଁ ଆପଣ ସବୁ ପରିସ୍ଥିତିକୁ ବର୍ତ୍ତମାନ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି କିନ୍ତୁ ୟା ଭିତରେ ସମାଧାନର ସୂତ୍ର କଣ କେମିତି ବାହାରିବ ଯେ ଖାସ କରି ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ଆଜ୍ଞା ସମାଧାନଟା ସରକାର ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି ସରକାର ଯଦି ଆସିବ ଆମ ସଂଗ୍ରାମ ସମିତି ସହିତ ଆଲୋଚନା କରିବ ବିକଳ୍ପ ବାଛିବ କହିବ ଯେ ଆମକୁ ଗୋଟେ ବ୍ୟାରେଜ କରିବାର ପ୍ରତିଶ୍ରୁତି ଦବ ଆମ ଚାଷ ଚାଷୀଙ୍କର ବଞ୍ଚିବା ପାଇଁ ଆମ ହକ୍ଟା ଯୋଉଟା ଆମେ ମାଗୁଛୁ ସେଟା ଉପରେ ଅନୁଧ୍ୟାନ କରନ୍ତୁ ସେ ଖାଲି କହୁଛନ୍ତି ପାଣି ବୋହିଯାଉଛି ଆମ ସମୁଦ୍ର ନେଇଯିବୁ ଏବେ ବି ମଧ୍ୟ ଗତ ମେ ମାସରେ ଆମ ଜମିରେ ଲୁଣା ମାରିଥିଲା ତେଣୁ ଆମେ ମରିବୁ ପଛେ ଆମ ଜୀବନ ଜୀବିକାକୁ ମରିବାକୁ ଦେବୁ ନାହିଁ ଆଚ୍ଛା ତେବେ ଶ୍ରୀଯୁକ୍ତ ରାଉତ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଖାସ କରି ଯେମିତି ଆପଣ କହୁଛନ୍ତି ଯେ ମରିବୁ ପଛେ ପାଣି ବୁନ୍ଦେ ଦବୁନି କିନ୍ତୁ ଇଏ ତ ସମାଧାନର ବାଟ ନୁହେଁ ଆପଣଙ୍କ ଭଳି ଅନେକ ଲୋକ ଥିବେ ଯେଉଁମାନଙ୍କର ପରିବାର ରହିଛି ଜୀବନ କଥା କୁହାଯାଉଛି ଆଉ ଯଦି ଏଠି ଅନେକ ଜୀବନ ବଳି ପଡ଼ୁଛି ତାହେଲେ ସମାଧାନର ବାଟ କେବେ ବି ବାହାରି ପାରିବନି କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ ଆପଣ କାହାକୁ ଜଣାଇବେ ଯେ ଖାସ କରି ହୁଏତ ସରକାରଙ୍କ ଉପରେ ପ୍ରଭାବ ପକାଇବ ଆମେ ସବୁ ଅନୁଷ୍ଠାନମାନଙ୍କୁ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛୁ ଇଏ ଆମର ମୌଳିକ ଅଧିକାର ଆମେ ହକ୍ ଆମେ ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ଆମର ଜୀବନ ଜୀବିକା ପାଇଁ ଲଢ଼େଇ ଆମ ଭିଟା ମାଟିରେ ବଞ୍ଚିବା ପାଇଁ ଲଢ଼େଇ ଆମ ଜମିଜମା ବଞ୍ଚିବା ପାଇଁ ଲଢ଼େଇ ଆମ ଭବିଷ୍ୟତ ବଂଶଧରମାନଙ୍କ ଉତ୍ତରଦାୟିତ୍ୱ ହିସାବରେ ଆମର ଲଢ଼େଇ ଇଏ ଲଢ଼େଇ ଚାଲିଛି କୌଣସି ରାଜନୈତିକ ଦଳ ରାଜନୈତିକ ବ୍ୟକ୍ତିବିଶେଷ କାହାର ବିରୁଦ୍ଧରେ ନୁହଁ ଇଏ ହେଉଛି ଆମ ହକ୍ ପାଇଁ ଲଢ଼େଇ ଶ୍ରୀଯୁକ୍ତ ରାଉତ ଆଶା କରୁଛୁ ଆପଣଙ୍କ ହକ୍ ପାଇଁ ଲଢେଇ ଜାରି ରହୁ ଆଉ ୟା ଭିତରେ ସରକାର ମଧ୍ୟ ଆପଣଙ୍କର ବା ସମସ୍ୟାର ସମାଧାନର ବାଟ ଖୋଜନ୍ତୁ କୌଣସି ବିକଳ୍ପ ବ୍ୟବସ୍ଥା କରନ୍ତୁ ଅନ୍ତତ ଆଶା କରିବା ଏଭଳି ରକ୍ତପାତ ନ ହେଉ ଶ୍ରୀଯୁକ୍ତ ରାଉତ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଆଲୋଚନା ପାଇଁ ତେବେ ଆଳି ରାଜକନିକାରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ ବର୍ତ୍ତମାନ ଦେଖିବାକୁ ମିଳିଛି ପାହାନ୍ତିଆ ସମୟରୁ ଆନ୍ଦୋଳନକାରୀଙ୍କୁ ଘରୁ ଉଠାଇ ନେଇଛି ପୋଲିସ ଆନ୍ଦୋଳନରେ ସାମିଲ ଥିବା କିଛି ବରିଷ୍ଠ ବ୍ୟକ୍ତିଙ୍କ ସହ କିଛି ଯୁବକ ନାବାଳକଙ୍କୁ ଭୋର ସମୟରୁ ଉଠାଇ ନେଇଛି କେନ୍ଦ୍ରାପଡ଼ା ପୋଲିସ ଆଳି ରାଜକନିକା ଅଞ୍ଚଳରୁ 20ରୁ 30 ଜଣଙ୍କୁ ରାତି ଅଧିଆ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି ତୀବ୍ର ହେବାରେ ଲାଗିଛି ଖରସ୍ରୋତା ବଞ୍ଚାଓ ଅଭିଯାନ ଜିଦ୍ରେ ଅଟଳ ଗ୍ରାମବାସୀ ଅଞ୍ଚଳବାସୀ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି 2 ବର୍ଷ ହେଲାଣି ବିରୋଧ କରୁଛନ୍ତି ଯାହାକୁ ନେଇ କେନ୍ଦ୍ରାପଡ଼ା ରାଜକନିକାରେ ଉତ୍ତେଜନା ଲାଗି ରହୁଛି
ଭାରିଗଦାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଜନତା ପୁଲିସ୍ ମୁହାଁମୁହିଁ ହେଉଛନ୍ତି। ଗତକାଲି କମ୍ପାନୀର ଟ୍ରକ୍, ହାଇୱା କ୍ରେନ୍, ପ୍ରୋକ୍ଲେନ୍ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ପୁଲିସ୍ ମାଡ଼ରେ ତିନି ଜଣ ଆନ୍ଦୋଳନକାରୀ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ପୁରା ଅଞ୍ଚଳକୁ ବର୍ତ୍ତମାନ ପୁଲିସ୍ ଛାଉଣିରେ ପରିଣତ କରାଯାଇଛି। ବର୍ତ୍ତମାନ ସନ୍ତୋଷଙ୍କ ପାଖକୁ ଫେରିବା ଅଧିକ ଅପଡେଟ୍ ପାଇଁ। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ଯେତେବେଳେ ଲୋକଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି, ସେତେବେଳେ ପୋଲିସ ସାଜିଛି ବାଧକାରୀ ଏବଂ ପ୍ରଶାସନ, ଜନପ୍ରତିନିଧି ପୋଲିସକୁ ମହରା କରି ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ତାର ତାଜା ଦୃଶ୍ୟ, ଯେଉଁଠି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଅଭିଯାନର ଘର ପୋଲିସ ରାତି ଅଧରେ ପଶୁଛି ଏବଂ କ୍ୟାମେରା ପର୍ସନ ହେମନ୍ତକୁ କହିବି ସିଧାସଳଖ ଚିତ୍ର ଦେଖେଇବେ, ଆପଣ ଦେଖୁଛନ୍ତି। ଇଏ ହେଉଛି ଗତକାଲି ଅର୍ଥାତ୍ ଭୋର ଭୋର ଦୃଶ୍ୟ, ଯେଉଁଠି ପଥରରେ ଛେଚି କବାଟ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଝରକା ମଧ୍ୟ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଇଛି। ଘର ଭିତରକୁ ପଥର ଟେକା ପଥର ମଧ୍ୟ ଫିଙ୍ଗା ହୋଇଛି ଏବଂ ଇଏ ସବୁ କାମ ହେଉଛି ପୋଲିସର ଏବଂ ଘର ଲୋକଙ୍କ କହିବା କଥା। ଅଚାନକ ରାତି ଅଧରେ କବାଟ ବାଡ଼େଇବାର ଶବ୍ଦ ଶୁଭା ହେଲା ଏବଂ ଯେତେବେଳେ ଘର ଲୋକ ଆସି ଦେଖୁଛନ୍ତି ତ ସେତେବେଳେ ଗୋଟିଏ ପୋଲିସର ଟିମ୍ ପହଞ୍ଚିଛି, ଯେଉଁଠି ଘରର ପୁରୁଷ ଲୋକଙ୍କୁ ଖୋଜୁଛି। କିନ୍ତୁ ଦୁଃଖର କଥା, ପୋଲିସ ଯେତେବେଳେ ତାର ଆଇନଗତ କାର୍ଯ୍ୟ ଦେଖାଉଛି ସେତେବେଳେ ବିନା ଲେଡ଼ିଜ୍ ପୋଲିସରେ ରାତି ଅଧରେ କାହିଁକି ଘର ଭିତରେ ପଶିଲେ, କାହିଁକି ଏଭଳି ଅମାନବିକ କାଣ୍ଡ ଘଟେଇଲେ, ୟାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯେତେବେଳେ ଜନପ୍ରତିନିଧି ବଡ଼ କମ୍ପାନୀ ସହିତ ବଡ଼ ଡିଲିଂ କରିଛନ୍ତି, ଲୋକଙ୍କର ସ୍ୱାର୍ଥ ସ୍ୱାଭିମାନରେ ଆଞ୍ଚ ଆସିବା ନେଇ ଲୋକେ ସ୍ୱର ଉଠାଉଛନ୍ତି, କିନ୍ତୁ ସେତେବେଳେ ପୋଲିସ ସାଜୁଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସେ 144 ଧାରା ହେଉ କି ମାଜିଷ୍ଟ୍ରେଟଙ୍କ ଉପସ୍ଥିତି ହେଉ, ଗିରଫଦାରୀ ଠିକ୍ ଅଛି, କିନ୍ତୁ ଅଭଦ୍ରାମୀ କାହିଁକି, ବ୍ୟବହାର କ'ଣ ପାଇଁ ଖରାପ କରାଯିବ, କାହିଁକି ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯିବ। ସିଧାସଳଖ ମହିଳାମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯେଉଁ ମହିଳାମାନଙ୍କ ଘରେ ପୋଲିସ ରାତି ଅଧିଆ ପଶି ତାଣ୍ଡବ ରଚିଛି, ସେମାନଙ୍କଠୁ ପ୍ରତିକ୍ରିୟା ନେବା। କେତେଟା ସମୟରେ କିଏ ଆସିଥିଲେ ଆଜ୍ଞା? 12:30 ସେମାନେ ଆସିଲେ, ଆସିକି କବାଟ ବାଡ଼େଇଲେ। ଆମେ କବାଟ ଶବ୍ଦ ଶୁଣିକି ପଚାରିଲୁ ଭିତରୁ, ମୁଁ କହିଲି ଆଉ କିଏ ଡାକୁଛନ୍ତି? ନା, ଆମେ ପୋଲିସ ଆସିଛୁ, କବାଟ ଖୋଲ। ଆମେ କହିଲୁ କବାଟ ଜେନ୍ସ ଆମ ଘରେ କେହି ନାହାନ୍ତି, କବାଟ ଆମେ ଖୋଲିପାରିବୁନି। କହିଲେ କବାଟ ଖୋଲ, ଜଲ୍ଦି କବାଟ ଖୋଲ, ନହେଲେ ଅସୁବିଧା ହେବ। ଆମେ କହିଲୁ ଆମେ କୌଣସି ମଧ୍ୟ କବାଟ ଖୋଲିପାରିବୁନି, କାହିଁକିନା ଆମ ଘରେ ଜେନ୍ସ କେହି ନାହାନ୍ତି। କବାଟ ନ ଖୋଲିଲୁ ଯେମିତି ପୁରା ଅଧଘଣ୍ଟା ଉପରେ ଘଣ୍ଟାଏ ପାଖାପାଖି କବାଟ ବାଡ଼ାବାଡ଼ି କରିକି ଦେଖନ୍ତୁ ଏସବୁ କବାଟ କେମିତି ସବୁ ଦାଗ ହୋଇଛି, ସେ ଶିଳି ପତାରେ ସେପଟ ଗୋଟେ ବାଡ଼ି ପଡ଼ିଛି, ସିଏ ବାଡ଼ି ସେପଟେ ଗୋଟେ କାଠ ମୁଣ୍ଡିଆ ଅଛି, ଏସବୁ କବାଟକୁ ଗୋଇଠା ପୋଇଠା ମାରିକି ପୁରା ଦୁଇପଟ କବାଟ ଝରକା, ଆମର ସେପଟ କବାଟ ଏପଟ କବାଟ ଝରକା ସବୁ ଗୋଇଠା ପିଠା ମାରିକି ଏକଦମ ପୁରା ବାହାରେ ପୁରା ସାଉଣ୍ଡ। ଆମେ ଘର ଭିତରେ ଆମେ ସ୍ତ୍ରୀ ଲୋକ ପ୍ରାୟ 10-15 ଜଣ ଆସିଥିଲେ। ଏମିତି ତ ହେଲା, ଏମାନେ କବାଟ ବାଡ଼ାବାଡ଼ି ସବୁ କଲାପରେ ଆମେ ବାଧ୍ୟ ହୋଇକି ମନା କଲୁ, ନା ଆମେ କବାଟ କୌଣସି ମଧ୍ୟ ଖୋଲିପାରିବୁନି। ବାହାରୁ କହିଲେ କି ଯଦି କବାଟ ନ ଖୋଲିବୁ ଆମେ କବାଟ ଖୋଲି ଭିତରୁ ପଶିବୁ, ଏନକାଉଣ୍ଟର କରିବୁ, ଏନକାଉଣ୍ଟର କରି ସମସ୍ତଙ୍କୁ ମାରିଦେବୁ। କାହିଁକି ଆମେ ଅପରାଧ କରିବୁ? ଆମର ଖରସ୍ରୋତା ମାଆକୁ ବଞ୍ଚାଇବା ପାଇଁ ଆମେ ଆନ୍ଦୋଳନ କରିଥିଲୁ, ସେଇଟା ହେଉଛି ଆମର ଅପରାଧ। ଅପରାଧ ହେଉଛି ଏଇ ଅପରାଧ ପାଇଁ ପୋଲିସ ଆମକୁ ଏନକାଉଣ୍ଟର କରିବ। ପୋଲିସର ମନ ଇଚ୍ଛା କାମ ଚାଲିଛି ନା, ରାଜୁତି ଚାଲିଛି ପୋଲିସର, ତେଣୁ ଏନକାଉଣ୍ଟର କରିବ। ତା ଉପରେ ତ କିଛି ତାଙ୍କର ଅଛି, ସେ ସାହସ କରିପାରିବେ ଏନକାଉଣ୍ଟର? ତାପରେ ସେପଟରେ ଆମେ ଯେତେବେଳେ କବାଟ ନ ଖୋଲିଲୁ, ସେମାନେ ସେପଟରେ ଝରକା ଭାଙ୍ଗିକି ଝରକାକୁ ତାଡ଼ିକି ବାହାର କରିକି ସେପଟରେ ଠିଆ ହୋଇକି କହିଲେ କି ଯଦି କବାଟ ନ ଖୋଲିବୁ ଆମେ କବାଟ ଭାଙ୍ଗିକି ଘରେ ପଶିବୁ, ଘରେ ପଶିଲା ପରେ ଅବସ୍ଥା କ'ଣ ହେବ ଦେଖିବ। ଆଜ୍ଞା, ଆପଣ ଆମେ ଥିଲୁ ଘରେ, ଥିଲୁ ଶୋଇଥିଲୁ, ସେ ସବୁ ରାତି 1:30-2 ଭିତରେ ଆସିଛନ୍ତି ବହୁତ ପୋଲିସ, 15 ଜଣ ଖଣ୍ଡ ହବ ଆସିଛନ୍ତି। ଆସିଲା ପରେ କବାଟ ବାଡ଼େଇଲେ, ଆମେ କହିଲୁ କବାଟ କିଏ ବାଡ଼ଉଛନ୍ତି? ନା, ଆମେ କବାଟ ଖୋଲନ୍ତୁ, ଫାଷ୍ଟ କହିଲେ କବାଟ ଖୋଲନ୍ତୁ। ମୁଁ ଏତେ ରାତିରେ କିଏ ଆସିଛନ୍ତି କବାଟ ଖୋଲୁଛ? ଆମେ କବାଟ ଖୋଲିବୁ? ଆମେ ଲେଡ଼ିଜ୍ ଆସୁଛୁ, ଆମେ କିଏ କବାଟ ଖୋଲିପାରୁନୁ? କିଏ ଆସନ୍ତି କୁହନ୍ତୁ। ନା, ଶରତ ବାବୁ ଡକାନ୍ତୁ। ମୁଁ କହିଲି ନାହାନ୍ତି ସେ ଘରେ। କହିଲେ ଆମେ ବର୍ତ୍ତମାନ କଥା ହେଉଥିଲୁ, 15 ମିନିଟ୍ ପରେ ଶରତ ବାବୁ ଥିଲେ, ଆମେ ଜାଣିଛୁ ସେ ଘରେ ନାହାନ୍ତି, କିନ୍ତୁ ଆପଣ କବାଟ ଖୋଲନ୍ତୁ। ମୁଁ କହିଲି ସେ ଜାଣିଛନ୍ତି ତ ଘରେ ନାହାନ୍ତି, ତାପରେ ଆମେ କବାଟ କାହିଁ ଖୋଲିବୁ? ନା, ଆପଣ ବାବୁ ମିସେସ୍ କହୁଛନ୍ତି, ଶରତ ବାବୁଙ୍କୁ ମିସେସ୍ କହୁଛନ୍ତି? ମୁଁ କହିଲି ଆଜ୍ଞା। କହିଲେ ଆଉ କବାଟ ଖୋଲନ୍ତୁ। ମୁଁ କହିଲି ଆମେ କବାଟ ଖୋଲିପାରିବୁ ଆସୁଛି। ଆପଣମାନେ ଏମିତି କି ଭୁଲ କରିଛନ୍ତି ଯେ ରାତି ଅଧରେ ପୋଲିସ ପଶିବ, ଧମକେଇବ,
ମନ ଇଚ୍ଛା କାମ ଆମେ କୌଣସି ଅପରାଧ କରିନୁ ନା ମର୍ଡର କରିନୁ ନା କୌଣସି ଖରାପ କାମ କରିନୁ, ଆମେ ଆମ ଅଞ୍ଚଳ ପାଇଁ ପାଣି ପାଇଁ ଆମେ ଲଢ଼େଇ କରୁଛୁ। ଏଠି ଆମେ କୌଣସି ଆମର ସ୍ୱାର୍ଥ ପାଇଁ ଯଦି ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଯଦି ଲଢ଼େଇ କଲେ ତାହେଲେ କ'ଣ ପୋଲିସ ଏମିତି ବ୍ୟବହାର କରିବ ମାନେ ଶଳା ଛକାର କହିକି ଚୋର କବାଟ ଖୋଲ। ଆମେ ଲେଡିସ୍ ହଉଛୁ, ଆମେ କହୁଛୁ ଆମେ ଲେଡିସ୍ ହଉଛୁ। ମହିଳା ପୋଲିସ ଆସିଥିଲେ ମହିଳା ପୋଲିସ ପରେ ଆମେ ଜାଣିଲା ପରେ ଦୁଇ ଜଣ ଆସିଥିଲେ। ଆମେ ସେତେବେଳକୁ ଦେଖିନଥିଲୁ କବାଟ ପୋଲିସ, ତାପରେ ସିଭିଲ ଡ୍ରେସ୍ରେ ଦୁଇ ଜଣ ଆସିଥିଲେ ପୋଲିସ, ସିଏ ଆଇଏଏସ୍ କାଳେ ଆମେ ଶୁଣିବାକୁ ପାଉଛୁ ସିଏ। ତାପରେ ଆମେ ପିଲାମାନଙ୍କୁ ଧମକ ଦେଇଛନ୍ତି ଯେ ତୁମେ କବାଟ ଖୋଲିବ ନା ତୁମ ପରିସ୍ଥିତି କି ଆମେ ଇଏ କରିବୁ, ଭବିଷ୍ୟତ ବର୍ବାଦ କରିବୁ ଆଉ ତୁମ ସମସ୍ତଙ୍କୁ ଏନକାଉଣ୍ଟର କରିବୁ। ସରତାବଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଯିବା ଯେ କଥା ଆସୁଛି, ଯଦି ଜଣେ ଆପଣ ଦେଖନ୍ତୁ ଇଏ ହେଉଛି ତାଜା ଚିତ୍ର, ଆମେ ଦେଖାଉଛୁ କ୍ୟାମେରା ପର୍ସନ୍କୁ କହି ପୋଲିସ ବାବୁ ଏକଥା ମଧ୍ୟ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ତାପରେ ଏଠି ପ୍ରଶ୍ନ ଉଠୁଛି, ଲୋକେ ଅଭିଯୋଗ କରୁଛନ୍ତି ସତ, ଲୋକେ ସେମାନଙ୍କର କଥା ଉଠାଉଛନ୍ତି ସତ, କିନ୍ତୁ କାହିଁକି ଯଦି ପୋଲିସ ମୋବାଇଲ ନେଇ ଯାଇଛନ୍ତି କାଲି ରାତିରେ। ଆପଣମାନେ ନିଜ ଅଞ୍ଚଳ ପାଇଁ ସଂଘର୍ଷ କରୁଛନ୍ତି କିନ୍ତୁ ଅସୁବିଧା କୋଉଠି ରହୁଛି ଆମେ ତ ସେଇଟା ଜାଣିପାରୁନୁ, କ'ଣ ମାନେ ଅସୁବିଧା ଆମେ କରିଛୁ। ଆମ ନିଜ ମା ମାଟିର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ, ଏଠି କାହିଁକି ଗୁଣ୍ଡାରାଜ ଚାଲିଛି ଆମେ ବି କିଛି ବୁଝିପାରୁନୁ। ଇଏ ସବୁ ଆଳି ବିଧାୟକ ଆମ ବିଧାୟକର ନିର୍ଦ୍ଦେଶରେ ଭୋଟ ଦେଇକି ଜୟଯୁକ୍ତ କରିଥିଲେ ଦେଖିବା ପାଇଁ, ସେଇ ତ ସେଇ ପ୍ରଶ୍ନ ଆମେ ବିଧାୟକକୁ ଏବେ କରୁଛୁ। ଭୋଟରେ ତାଙ୍କୁ ଜିତେଇଥିଲୁ, କ'ଣ ତାର ପରିଣାମ ଆମକୁ ଏବେ ଭୋଗିବା ପାଇଁ ପଡ଼ୁଛି? ମାଉସୀ କ'ଣ ହେଲା କାଲି ଜାଣିଛନ୍ତି? ଭିତରେ ମାନେ ପଶିକି ଆମକୁ ଧୋକା ପକା ମାରିକି ଉପର ତଳ ସେ ଘର ଏ ଘର ଆଲଣା ତଳ ଖଟ ତଳ ଆମେ ଲୋକ ଆମେ ଖଟ ତଳ ଲୁଚେଇ ରଖିଛୁ। ଖଟ ତଳ ଆଲଣା ଭିତରେ ଦେଖନ୍ତୁ କ'ଣ ହେଇଛି ସବୁ ପରିସ୍ଥିତି, ଘର ଭିତରେ ସବୁ ଜିନିଷପତ୍ର ହବଡ଼ ପଡ଼ କରି ଆମକୁ ଧୋକା ପକା ମାରିକି ଉପର ଘର ତଳ ଘର ସବୁ ମାନେ ବୁଲାବୁଲି କରିକି ଖୋଜାହୋଜି କଲେ, ଘରେ ସୋଦା ସୋଦି ଖରାପ ଭାଷା କରିକି ସୋଦିକି ପିଲାଙ୍କୁ ଧମକଉଛନ୍ତି କୋଉଠି ଅଛନ୍ତି ନା ତମେ ଏନକାଉଣ୍ଟର କରିବୁ ତମ ଭବିଷ୍ୟତ କରିଥିବେ ରାତି ଅଧିକା ଚୋରଙ୍କ ଭଳିଆ ଉଠେଇକି ନେଇଛନ୍ତି ଆମେ ଶୁଣିବାକୁ ପାଉଛୁ। ତ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ କେନ୍ଦ୍ରାପଡ଼ାରୁ ଯେଉଁ ଚିତ୍ର ଆସି ପହଞ୍ଚୁଥିଲା ଯେ ଆବାହକ ରହିଛନ୍ତି ଶରତ ରାଉତ, ଖାସ କରି ତାଙ୍କ ଘର ଭିତରକୁ ପୋଲିସ ରାତି ଅଧିଆ ପଶିବା, ତାଙ୍କ ଘର କବାଟ ପିଟିବା ଏବଂ ତାଙ୍କର ଯେଉଁମାନେ ରହିଛନ୍ତି ମହିଳା ଘରର ମହିଳା ସଦସ୍ୟମାନେ ଅଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରିବା, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ୟା ଭିତରେ ମଧ୍ୟ ପୋଲିସ ଏନକାଉଣ୍ଟର କଥା କହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଯେହେତୁ ଜଣେ ଆନ୍ଦୋଳନ କରୁଛନ୍ତି ଯେ ପାଣି ପାଇଁ ଖରସ୍ରୋତା ବଞ୍ଚା ଅଭିଯାନ ଆରମ୍ଭ ହୋଇଛି, ୟା ଭିତରେ ହଜାର ହଜାର ସଂଖ୍ୟକ ଲୋକ ଅଛନ୍ତି, ସମସ୍ତଙ୍କର ଦାବି ଯେ ସେ ଗୋଟିଏ ଯେ କେମିତି ଖରସ୍ରୋତାକୁ ବଞ୍ଚାଯିବ, କିନ୍ତୁ ୟା ଭିତରେ କାହିଁକି ଆବାହଙ୍କ ଘରକୁ ରାତି ଅଧିଆ ପଶିବା ଏବଂ ତାଙ୍କୁ ଗୋଟିଏ କ୍ରିମିନାଲ ଭଳି ତାଙ୍କ ପରିବାରର ସଦସ୍ୟମାନଙ୍କୁ ବ୍ୟବହାର କରିବା, କାହା ପ୍ରରୋଚନାରେ ପୋଲିସ ଏସବୁ କରୁଛି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେତେବେଳେ ପୋଲିସ ଲୋକଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି ଆଉ ଯଦି ପୋଲିସ ନିଜେ ସେଠି ଗୁଣ୍ଡା ଭଳି ବ୍ୟବହାର କରେ ତାହେଲେ ସାଧାରଣ ଜନତା ନ୍ୟାୟ ପାଇଁ ଯିବେ କାହା ପାଖକୁ, ଇଏ ହେଉଛି ଆଉ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ। ତେବେ ସନ୍ତୋଷଙ୍କ ପାଖକୁ ଆଉ ଥରେ ଫେରିବା, ସନ୍ତୋଷ ଆଉ କିଛି ପ୍ରତିକ୍ରିୟା ନବା ଏବଂ ପୁରା ଚିତ୍ର ଦେଖାଇବା। ଦେଖନ୍ତୁ ଯେତେବେଳେ ଲୋକଙ୍କ ଘରେ ପଶୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ଖବର ରହିଛି ପାଖାପାଖି 20-30 ଲୋକଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି, ଅର୍ଥାତ୍ ଏସ୍ପିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ଯିଏ ସ୍ଥାନୀୟ ଆଇଆଇସି ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, କାହା ସହିତ ବି
କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ଆଉ ଯଦି ଗିରଫଦାରୀ ହେଇଛି, ଯଦି କୌଣସି ସମସ୍ୟା ଥିଲା, ଯଦି ଲୋକଙ୍କୁ ରାତି ଅଧିଆ ଉଠାଇଛି, ସେମାନଙ୍କ ପରିବାର ଲୋକଙ୍କୁ ଜଣାଇବାର ଆବଶ୍ୟକତା ଅଛି ଯେ ସେମାନଙ୍କୁ ଗିରଫ କରି କେଉଁଠି ରଖାହେଇଛି ଏବଂ ସେମାନଙ୍କ ବିରୋଧରେ କେଉଁ ମାମଲା ରହିଛି ଏବଂ ସେମାନଙ୍କ ବିରୋଧରେ ଅଭିଯୋଗ କ'ଣ। କାହିଁକିନା ଆପଣ ଜାଣିଛନ୍ତି କିଛି ବୟସ୍କ ଲୋକ ଅଛନ୍ତି, କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ କିଛି ନାବାଳକମାନେ ମଧ୍ୟ ଅଛନ୍ତି। ବିଶେଷ ଭାବରେ ଅନେକ ଗୁଡ଼ିଏ ରୋଗୀ ଅଛନ୍ତି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କର ଘର ଲୋକଙ୍କର ଜାଣିବାର ଆବଶ୍ୟକତା ଅଛି, ମେଡ଼ିସିନ୍ର କଥା ଅଛି, ଖାଇବାର କଥା ଅଛି ଏବଂ ରାତି ଅଧିଆ ଏଭଳି କାର୍ଯ୍ୟ କରିବା ଏବଂ ଘର ଲୋକଙ୍କୁ ନ ଜଣାଇବା କେଉଁଠି ନେଇକି ରଖାହେଇଛି ଏକଥା ଜିଲ୍ଲା ପ୍ରଶାସନ ଜଣାଉନି କିମ୍ବା ଜିଲ୍ଲା ପୋଲିସ ମଧ୍ୟ ଜଣାଉନି। ନିଶ୍ଚିତ ଭାବେ ଏ କଥା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସିଲାଣି ଯେ ଆଉ କିଛି ସମୟ ପରେ ଲୋକେ ପୁଣି ଥରେ ସେ ରାସ୍ତାକୁ ଓହ୍ଲାଇବେ, ଯେଉଁ ପରିସ୍ଥିତି ପୁଣି ଥରେ ପୋଲିସ ଉପୁଜିବା ପାଇଁ ବାଧ୍ୟ କରିଥିଲା ସେ ପରିସ୍ଥିତି ପୁଣି ଥରେ ଉପୁଜିଲା ଭଳି ଆଶଙ୍କା କରାଯାଉଛି। ତେବେ ଅପେକ୍ଷା ସେ ସମୟକୁ ଯେଉଁ ସଂଗ୍ରାମୀ ମାଟି, ଯେଉଁ ବିପ୍ଳବୀ ମାଟି ଖରସ୍ରୋତାର ସ୍ରୋତକୁ ବଞ୍ଚାଇବା ପାଇଁ ଆନ୍ଦୋଳନର ନାରା ଦେଇଛି, ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ଅଭିଯାନ ଦୀର୍ଘ 2 ବର୍ଷ ଅବସରରେ ଉଠିଛି, ଆଗାମୀ ପଦକ୍ଷେପ ସେମାନଙ୍କର କ'ଣ ରହୁଛି ଏବଂ ବିଶେଷ ଭାବରେ ସରକାର ୟା ଉପରେ କଣ ପଦକ୍ଷେପ ନେଉଛନ୍ତି ନା ଏଭଳି ଗୁଣ୍ଡା ରାଜ କରି ଲୋକଙ୍କୁ ଧମକ ଚମକ ଦେଇକି ପୁରା ବନ୍ଦ କରାଯାଉଛି ଏବଂ ଲୋକଙ୍କ ସ୍ୱାର୍ଥରେ ନୁହେଁ କମ୍ପାନୀ ସ୍ୱାର୍ଥରେ ରାଜ୍ୟ ସରକାର କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।